ଆଜି ଅନ୍ତର୍ଜାତୀୟ ସ୍ତରରେ ମୋଦିଙ୍କ ସମ୍ମାନ। ପ୍ରଧାନମନ୍ତ୍ରୀଙ୍କ ଶାସନରେ ହୋଇଛି ମହିଳାଙ୍କ ବିକାଶ। କହିଲେ ଲୋକପ୍ରିୟ ଆଫ୍ରିକାନ ଆମେରିକୀୟ ଗାୟିକା ମ୍ୟାରି ମିଲଭିନ। ଅନ୍ତର୍ଜାତୀୟ ସ୍ତରରେ ଦିନକୁ ଦିନ ବଢ଼ି ଚାଲିଛି ମୋଦିଙ୍କ ନେତୃତ୍ୱର ସମ୍ମାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନରେ ବଢ଼ିଛି ମହିଳାଙ୍କ ବିକାଶ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱକୁ ପ୍ରଶଂସା କରିଛନ୍ତି ଲୋକପ୍ରିୟ ଆଫ୍ରିକାନ ଆମେରିକୀୟ ଗାୟିକା ମ୍ୟାରି ମିଲଭିନ। ଗାୟିକା ମ୍ୟାରି ମିଲଭିନ କହିଛନ୍ତି, ମୁଁ ଭାରତକୁ ଭଲ ପାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟାଳୟରେ ଭାରତକୁ ବୈଶ୍ୱିକ ସ୍ତରରେ ମିଳିଛି ଦୃଢ଼ ନେତୃତ୍ୱ, ଯାହା ଭାରତୀୟଙ୍କ ସାମୂହିକ ଉନ୍ନତିର ବାଟ ଫିଟାଇଛି। ଏହା ବ୍ୟତୀତ ମୋଦିଙ୍କ କାର୍ଯ୍ୟକାଳରେ ମହିଳାଙ୍କୁ ମିଳୁଥିବା ଗୁରୁତ୍ୱ ଏବଂ ନେତୃତ୍ୱ ଯୋଗୁଁ ମହିଳା ବିକାଶ କ୍ଷେତ୍ରରେ ଭାରତ ବିଶ୍ୱ ଦରବାରରେ ଉଦାହରଣ ସାଜିଛି। ସେପଟେ ନଭେମ୍ବର 6 ତାରିଖରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିଧାନସଭାରେ ଜନସଂଖ୍ୟା ନିୟନ୍ତ୍ରଣ ପ୍ରସଙ୍ଗରେ ମହିଳାଙ୍କୁ ନେଇ ଅପମାନଜନକ ଶବ୍ଦ କହିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ଦେଶ ତଥା ଦେଶ ବାହାରେ ନୀତିଶଙ୍କୁ ସମାଲୋଚନା ମଧ୍ୟ କରାଯାଉଛି। ଏହି ଘଟଣାକୁ ନେଇ ଆଫ୍ରିକା ଆମେରିକା ଅଭିନେତ୍ରୀ ତଥା ସିଙ୍ଗର ମ୍ୟାରି ମିଲଭିନ ମଧ୍ୟ ନୀତିଶ କୁମାରଙ୍କ ବୟାନକୁ ସମାଲୋଚନା କରିଛନ୍ତି। ନୀତିଶଙ୍କ ସମାଲୋଚନା କରି ମ୍ୟାରି କହିଛନ୍ତି, ମୁଁ ଯଦି ଭାରତୀୟ ନାଗରିକ ହୋଇଥାନ୍ତି ତେବେ ନୀତିଶଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ିଥାନ୍ତି, ଏଥିପାଇଁ ବିହାର ନିଶ୍ଚୟ ଯାଇଥାନ୍ତି। ମୋ ମତରେ ବିଧାନସଭାରେ ଜନସଂଖ୍ୟା ନିୟନ୍ତ୍ରଣ ପ୍ରସଙ୍ଗରେ ମହିଳାଙ୍କୁ ନେଇ ଅପମାନଜନକ ଶବ୍ଦ ପ୍ରୟୋଗ କରିବା ଘଟଣାକୁ କେନ୍ଦ୍ର କରି ବିହାର ମହିଳାଙ୍କୁ ନୀତିଶ କୁମାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବା ଉଚିତ। କେବଳ ଏତିକି ନୁହେଁ, ଏଭଳି ସମୟରେ ଜଣେ ସାହସୀ ମହିଳା ଆଗକୁ ଆସିବା ଦରକାର। ଏମିତିକି ନିଜ ଟ୍ୱିଟରରେ ଶାହରୁଖଙ୍କ ସିନେମା ଯବାନର ଏକ ଦୃଶ୍ୟର ଉଦାହରଣ ଦେଇ ଏଭଳି ନେତାଙ୍କୁ ଭୋଟିଂ କ୍ଷମତା ଦେଖାଇବାକୁ ସେ ସମସ୍ତ ଭାରତୀୟ ଏବଂ ବିହାରବାସୀଙ୍କୁ ଅପିଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।